ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭାଷା ଓ ସାହିତ୍ୟକୁ। ଆଜି ଆମେ ଏଲ୍ ଟି ଆର୍ ଓଡ଼ିଆ ଏକ୍ଜାମ୍ ସିଲାବସ୍ରେ ଥିବା ସତ୍ୟବାଦୀ ସାହିତ୍ୟ ଏହି ବିଷୟର କିଛି ସର୍ଟ ଟାଇପ୍ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ଏହା ଆପଣମାନଙ୍କର ଆଗକୁ ଥିବା ଏଲ୍ ଟି ଆର୍ ଓଡ଼ିଆ ଏକ୍ଜାମ୍ରେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ସହାୟକ ହେବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ଆଧୁନିକ ଓଡ଼ିଆ ସାହିତ୍ୟର ଦ୍ୱିତୀୟ ପର୍ଯ୍ୟାୟ ସତ୍ୟବାଦୀ ସାହିତ୍ୟର ବ୍ୟାପ୍ତିର ସମୟ ସୀମା କେତେ? ସଠିକ୍ ଉତ୍ତରଟି ହେଉଛି 1910 ଖ୍ରୀଷ୍ଟାବ୍ଦ ଠାରୁ 1921 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ଦୁଇ ନମ୍ବର ପ୍ରଶ୍ନଟି ହେଉଛି, ଗୋପବନ୍ଧୁ ଦାସ କେତେ ଜଣ ଛାତ୍ରଙ୍କୁ ନେଇ ସତ୍ୟବାଦୀ ଠାରେ ଏକ ବନ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ସଠିକ୍ ଉତ୍ତରଟି ହେଉଛି 19 ଜଣ ଛାତ୍ରଙ୍କୁ ନେଇ ଏବଂ 1909 ଅଗଷ୍ଟ 12 ତାରିଖ ଦିନ। ତିନି ନମ୍ବର ପ୍ରଶ୍ନଟି ହେଉଛି, ପଞ୍ଚସଖାଙ୍କ ନାମ କ'ଣ? ସଠିକ୍ ଉତ୍ତରଟି ହେଉଛି ପଣ୍ଡିତ ନୀଳକଣ୍ଠ, ପଣ୍ଡିତ ଗୋଦାବରୀଶ, ପଣ୍ଡିତ କୃପାସିନ୍ଧୁ, ଆଚାର୍ଯ୍ୟ ହରିହର ଓ ଗୋପବନ୍ଧୁ ଦାସ। ଚାରି ନମ୍ବର ପ୍ରଶ୍ନଟି ହେଉଛି, ସତ୍ୟବାଦୀ ଆଦର୍ଶର ମୁଖପତ୍ରର ନାମ କ'ଣ? ସଠିକ୍ ଉତ୍ତରଟି ହେଉଛି ସତ୍ୟବାଦୀ, ଯାହା 1914 ମସିହାରେ ହୋଇଥିଲା। ପାଞ୍ଚ ନମ୍ବର ପ୍ରଶ୍ନଟି ହେଉଛି, ସମାଜ ପତ୍ରିକାର ପ୍ରକାଶ କାଳ କେତେ? ସଠିକ୍ ଉତ୍ତରଟି ହେଉଛି 1919। ଛଅ ନମ୍ବର ପ୍ରଶ୍ନଟି ହେଉଛି, ଗୋପବନ୍ଧୁ ଦାସ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସଠିକ୍ ଉତ୍ତରଟି ହେଉଛି 1877 ଖ୍ରୀଷ୍ଟାବ୍ଦ ଅକ୍ଟୋବର 9 ତାରିଖରେ ପୁରୀ ଜିଲ୍ଲାର ସୁହାଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସାତ ନମ୍ବର ପ୍ରଶ୍ନଟି ହେଉଛି, ଗୋପବନ୍ଧୁଙ୍କର ପିତା ଓ ମାତାଙ୍କ ନାମ କ'ଣ ଅଟେ? ସଠିକ୍ ଉତ୍ତରଟି ହେଉଛି ଶ୍ରୀ ଦୈତାରୀ ଦାସ ଓ ସ୍ୱର୍ଣ୍ଣମୟୀ ଦେବୀ। ଆଠ ନମ୍ବର ପ୍ରଶ୍ନଟି ହେଉଛି, ଗୋପବନ୍ଧୁ କେଉଁ ମସିହାରେ ବି ଏଲ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? ସଠିକ୍ ଉତ୍ତରଟି ହେଉଛି 1906। ନଅ ନମ୍ବର ପ୍ରଶ୍ନଟି ହେଉଛି, କେଉଁ ମସିହାରେ କଟକଠାରେ ଓକିଲାତି କରିଥିଲେ? ଗୋପବନ୍ଧୁ 1907 ମସିହାରେ କଟକଠାରେ ଓକିଲାତି କରିଥିଲେ। ଦଶ ନମ୍ବର ପ୍ରଶ୍ନଟି ହେଉଛି, କେଉଁ ମସିହାରେ ପୁରୀ ଜିଲ୍ଲାଠାରେ ଓକିଲାତି କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଗୋପବନ୍ଧୁ 1909 ମସିହାରେ ପୁରୀ ଜିଲ୍ଲାଠାରେ ଓକିଲାତି କରିଥିଲେ। ଗୋପବନ୍ଧୁ କେଉଁ ପର୍ଯ୍ୟନ୍ତ ବିହାର ଓଡ଼ିଶା ବ୍ୟବସ୍ଥାପକ ପରିଷଦର ସଦସ୍ୟ ଥିଲେ? ସଠିକ୍ ଉତ୍ତରଟି ହେଉଛି 1916 ଖ୍ରୀଷ୍ଟାବ୍ଦରୁ 1920। 12 ନମ୍ବର ପ୍ରଶ୍ନଟି ହେଉଛି, ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇ ଜେଲ୍ ଯାଇଥିବା ପ୍ରଥମ ଓଡ଼ିଆଙ୍କ ନାମ କ'ଣ? ସଠିକ୍ ଉତ୍ତରଟି ହେଉଛି ଗୋପବନ୍ଧୁ ଦାସ। 13 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସମ୍ମିଳନୀ ତରଫରୁ ଓ କିଏ ଗୋପବନ୍ଧୁଙ୍କୁ କାରାମୁକ୍ତ ହେବା ପରେ ଉତ୍କଳମଣି ଉପାଧିରେ ଭୂଷିତ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଉତ୍କଳ ପ୍ରାଦେଶିକ ସମ୍ମିଳନୀ ତରଫରୁ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟଙ୍କ ଦ୍ୱାରା ତାଙ୍କୁ ଉତ୍କଳମଣି ଉପାଧିରେ ଭୂଷିତ କରାଯାଇଥିଲା। 14 ନମ୍ବର ପ୍ରଶ୍ନଟି ହେଉଛି, ଗୋପବନ୍ଧୁ କେବେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? ସଠିକ୍ ଉତ୍ତରଟି ହେଉଛି 1928 ଖ୍ରୀଷ୍ଟାବ୍ଦ ଜୁନ୍ 17ରେ। 15 ନମ୍ବର ପ୍ରଶ୍ନଟି ହେଉଛି, କାରା କବିତା କେତୋଟି କବିତାର ସଂକଳିତ ରୂପ ଅଟେ? ସଠିକ୍ ଉତ୍ତରଟି ହେଉଛି 13ଟି କବିତାର ସଂକଳିତ ରୂପ ଅଟେ। 16 ନମ୍ବର ପ୍ରଶ୍ନଟି ହେଉଛି, ନଚିକେତା ଉପାଖ୍ୟାନର ଅନ୍ୟ ନାମ କ'ଣ? ସଠିକ୍ ଉତ୍ତରଟି ହେଉଛି ବ୍ରହ୍ମତତ୍ତ୍ୱ। 17 ନମ୍ବର ପ୍ରଶ୍ନଟି ହେଉଛି, ସତ୍ୟବାଦୀ ଏକ କେଉଁ ପତ୍ରିକା? ସଠିକ୍ ଉତ୍ତରଟି ହେଉଛି ମାସିକ ପତ୍ରିକା, ଯାହା 1914ରେ ହୋଇଥିଲା। 18 ନମ୍ବର ପ୍ରଶ୍ନଟି ହେଉଛି, ସମାଜ ଏକ କେଉଁ ପତ୍ରିକା? ସଠିକ୍ ଉତ୍ତରଟି ହେଉଛି ସମାଜ ଏକ ସାପ୍ତାହିକ ପତ୍ରିକା ଏବଂ 1919ରେ ପ୍ରକାଶ ପାଇଥିଲା। 19 ନମ୍ବର ପ୍ରଶ୍ନଟି ହେଉଛି, ପଣ୍ଡିତ ନୀଳକଣ୍ଠ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ସଠିକ୍ ଉତ୍ତରଟି ହେଉଛି 1884 ଖ୍ରୀଷ୍ଟାବ୍ଦ 5 ତାରିଖରେ ପୁରୀ ଜିଲ୍ଲାର ଶ୍ରୀରାମଚନ୍ଦ୍ରପୁରଠାରେ ଜନ୍ମଗ୍ରହଣ କରିଥିଲେ। 20 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଆ ସାହିତ୍ୟ ଏକାଡେମୀର ପ୍ରଥମ ସଭାପତି କିଏ? ସଠିକ୍ ଉତ୍ତରଟି ହେଉଛି ନୀଳକଣ୍ଠ ଦାସ। 21 ନମ୍ବର ପ୍ରଶ୍ନଟି ହେଉଛି, ନୀଳକଣ୍ଠ କେଉଁଠାରୁ ଡକ୍ଟରେଟ୍ ଉପାଧି ଲାଭ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟରୁ। 22 ନମ୍ବର ପ୍ରଶ୍ନଟି ହେଉଛି, ନୀଳକଣ୍ଠ ଦାସ କେବେ ମୃତ୍ୟୁବରଣ କରିଥିଲେ? ସଠିକ୍ ଉତ୍ତରଟି ହେଉଛି 1967 ଖ୍ରୀଷ୍ଟାବ୍ଦ ନଭେମ୍ବର 6 ତାରିଖରେ। 23 ନମ୍ବର ପ୍ରଶ୍ନଟି ହେଉଛି, କୋଣାର୍କେ ଓ ଖାରବେଳ କାବ୍ୟଦ୍ୱୟ କିଏ ରଚନା କରିଛନ୍ତି? ସଠିକ୍ ଉତ୍ତରଟି ହେଉଛି ନୀଳକଣ୍ଠ ଦାସ। 24 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଆ ସାହିତ୍ୟର କ୍ରମ ପରିଣାମ ପୁସ୍ତକର ରଚୟିତା କିଏ? ସଠିକ୍ ଉତ୍ତରଟି ହେଉଛି ନୀଳକଣ୍ଠ ଦାସ। 25 ନମ୍ବର ପ୍ରଶ୍ନଟି ହେଉଛି, ଆର୍ଯ୍ୟ ଜୀବନ, ଓଡ଼ିଆ ଭାଷା ଓ ସାହିତ୍ୟ, ସଂସ୍କୃତ ଓ ସଂସ୍କୃତି, ଶ୍ରୀମଦ୍ ଭଗବଦ୍ ଗୀତାର ଭୂମିକା, ଆତ୍ମଜୀବନୀ, ଲାବଣ୍ୟବତୀ ଆଲୋଚନା ଇତ୍ୟାଦିର ରଚୟିତା କିଏ? ସଠିକ୍ ଉତ୍ତରଟି ହେଉଛି ନୀଳକଣ୍ଠ ଦାସ। 22 ନମ୍ବର, 26 ନମ୍ବର ପ୍ରଶ୍ନଟି ହେଉଛି, ପିଲାଙ୍କ ରାମାୟଣ, ପିଲାଙ୍କ ମହାଭାରତ, ପିଲାଙ୍କ ଭାଗବତ କିଏ ରଚନା କରିଥିଲେ? ସଠିକ୍ ଉତ୍ତରଟି ହେଉଛି ନୀଳକଣ୍ଠ ଦାସ। 27 ନମ୍ବର ପ୍ରଶ୍ନଟି ହେଉଛି, ପ୍ରଣୟିନୀ ଓ ଦାସନାୟକ ଅନୁଦିତ କାବ୍ୟର ରଚୟିତା କିଏ? ସଠିକ୍ ଉତ୍ତରଟି ହେଉଛି ନୀଳକଣ୍ଠ ଦାସ। 28 ନମ୍ବର ପ୍ରଶ୍ନଟି ହେଉଛି, ନୀଳକଣ୍ଠଙ୍କ ସମ୍ପାଦନାରେ ନବଭାରତ ପତ୍ରିକା କେଉଁଠାରୁ ଓ କେବେ ପ୍ରକାଶ ପାଇଥିଲା? ସଠିକ୍ ଉତ୍ତରଟି ହେଉଛି 1934 ମସିହା କଟକରୁ। 29 ନମ୍ବର ପ୍ରଶ୍ନଟି ହେଉଛି, ନବଭାରତ ଏକ କେଉଁ ପତ୍ରିକା? ସଠିକ୍ ଉତ୍ତରଟି ହେଉଛି ସାପ୍ତାହିକ। 30 ନମ୍ବର ପ୍ରଶ୍ନଟି ହେଉଛି, ନବଭାରତ କେଉଁ ମସିହାରେ ଦୈନିକ ପତ୍ରିକା ହେଲା? ସଠିକ୍ ଉତ୍ତରଟି ହେଉଛି 1942 ମସିହାରେ। 31 ନମ୍ବର ପ୍ରଶ୍ନଟି ହେଉଛି, କୋଣାର୍କେ କାବ୍ୟ ନୀଳକଣ୍ଠଙ୍କ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ସଠିକ୍ ଉତ୍ତରଟି ହେଉଛି ଦୁଇ ଭାଗରେ ବିଭକ୍ତ। ପ୍ରଥମଟି ହେଉଛି ରାମଚଣ୍ଡୀରେ ରାତ୍ରି ଓ ସକାଳ, ଦ୍ୱିତୀୟଟି ହେଉଛି ମାୟାଦେବୀ। 32 ନମ୍ବର ପ୍ରଶ୍ନଟି ହେଉଛି, ଖାରବେଳ କାବ୍ୟର ନାୟକ ଓ ନାୟିକାଙ୍କର ନାମ କ'ଣ? ସଠିକ୍ ଉତ୍ତରଟି ହେଉଛି ନାୟକ ଖାରବେଳ ଓ ନାୟିକା ବାଜିରା ଦେଶର ରାଜକନ୍ୟା ଧୂସିର। 33 ନମ୍ବର ପ୍ରଶ୍ନଟି ହେଉଛି, ଭକ୍ତିଗାଥା କବିତା ସଂକଳନର ରଚୟିତା କିଏ? ସଠିକ୍ ଉତ୍ତରଟି ହେଉଛି ନୀଳକଣ୍ଠ ଦାସ। 34 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଆ ସାହିତ୍ୟର କ୍ରମ ପରିଣାମ କିଏ ରଚନା କରିଥିଲେ? ସଠିକ୍ ଉତ୍ତରଟି ହେଉଛି ନୀଳକଣ୍ଠ ଦାସ। 35 ନମ୍ବର ପ୍ରଶ୍ନଟି ହେଉଛି, ଆତ୍ମଜୀବନୀ ଗ୍ରନ୍ଥଟିର ରଚୟିତା କିଏ? ସଠିକ୍ ଉତ୍ତରଟି ହେଉଛି ନୀଳକଣ୍ଠ ଦାସ। 36 ନମ୍ବର ପ୍ରଶ୍ନଟି ହେଉଛି, ପ୍ରଣୟିନୀ ଓ ଦାସନାୟକ କାବ୍ୟଦ୍ୱୟ ଇଂରାଜୀ କବି ଡ୍ୟାସ୍ଙ୍କ ଥିରୁ ଅନୁଦିତ। ସଠିକ୍ ଉତ୍ତରଟି ହେଉଛି ଲର୍ଡ଼ ଟେନିସନ୍ଙ୍କ ଦି ପ୍ରିନ୍ସେସ୍ ଓ ଇନୋଚ୍ ଆଡ୍ରେନ୍। 37 ନମ୍ବର ପ୍ରଶ୍ନଟି ହେଉଛି, ଗୋଦାବରୀଶ ମିଶ୍ର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ପୁରୀ ଜିଲ୍ଲାର ବାଣପୁରଠାରେ 1886 ଅକ୍ଟୋବର 26 ତାରିଖରେ। 38 ନମ୍ବର ପ୍ରଶ୍ନଟି ହେଉଛି, ଗୋଦାବରୀଶ ମିଶ୍ର କେଉଁଠାରୁ ଡକ୍ଟର ଉପାଧି ତାଙ୍କୁ ମିଳିଥିଲା? ସଠିକ୍ ଉତ୍ତରଟି ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟରୁ। 39 ନମ୍ବର ପ୍ରଶ୍ନଟି ହେଉଛି, ଗୋଦାବରୀଶ କେବେ ମୃତ୍ୟୁବରଣ କରିଥିଲେ? ସଠିକ୍ ଉତ୍ତରଟି ହେଉଛି 1956 ଜୁଲାଇ 26 ତାରିଖରେ। 40 ନମ୍ବର ପ୍ରଶ୍ନଟି ହେଉଛି, ଗୋଦାବରୀଶ ମିଶ୍ରଙ୍କର କବିତା ଗ୍ରନ୍ଥ ଗୁଡ଼ିକର ନାମ କ'ଣ? ସଠିକ୍ ଉତ୍ତରଟି ହେଉଛି ଆଲେଖିକା, କଳିକା, କିଶଳୟ, ଚୟନିକା, କୁସୁମ, କବିତା ଚୟନ, ଗୀତାୟନ, ଗୀତିଗୁଚ୍ଛ, ଶିଶୁ କବିତା। 41 ନମ୍ବର ପ୍ରଶ୍ନଟି ହେଉଛି, ତାଙ୍କ ରଚିତ ଦୁଇଟି ନାଟକର ନାମ କ'ଣ? ସଠିକ୍ ଉତ୍ତରଟି ହେଉଛି ପୁରୁଷୋତ୍ତମ ଦେବ ଓ ମୁକୁନ୍ଦ ଦେବ। 42 ନମ୍ବର ପ୍ରଶ୍ନଟି ହେଉଛି, ଗୋଦାବରୀଶ ମିଶ୍ରଙ୍କ ରଚିତ ଚାରୋଟି ଉପନ୍ୟାସର ନାମ କ'ଣ? ସଠିକ୍ ଉତ୍ତରଟି ହେଉଛି ଅଭାଗିନୀ, 1870, ଘଟାନ୍ତର ଓ ନିର୍ବାସିତ। 43 ନମ୍ବର ପ୍ରଶ୍ନଟି ହେଉଛି, ଗୋଦାବରୀଶ ମିଶ୍ରଙ୍କ ଦୁଇଟି ଗଳ୍ପ ସଂକଳନର ନାମ କ'ଣ? ଗଳ୍ପ ସଞ୍ଚୟନର ନାମ କ'ଣ? ସଠିକ୍ ଉତ୍ତରଟି ହେଉଛି ପଞ୍ଚବୀର ଓ ପୁଆଣୀ ଘର। 44 ନମ୍ବର ପ୍ରଶ୍ନଟି ହେଉଛି, ଗୋଦାବରୀଶ ମିଶ୍ରଙ୍କ ଆତ୍ମଜୀବନୀର ନାମ କ'ଣ? ସଠିକ୍ ଉତ୍ତରଟି ହେଉଛି ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। 45 ନମ୍ବର ପ୍ରଶ୍ନଟି ହେଉଛି, ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ପାଇଁ କିଏ କେବେ ପୁରସ୍କାର ପାଇଥିଲେ? ସଠିକ୍ ଉତ୍ତରଟି ହେଉଛି ଗୋଦାବରୀଶ ମିଶ୍ର 1962ରେ ମରଣୋତ୍ତର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଦିଆଯାଇଥିଲା। ଗୋଦାବରୀଶ ମିଶ୍ରଙ୍କର ଆଲେଖିକାରେ ଡ୍ୟାସ୍ ଗୋଟି ଗାଥା କବିତାର ସଂକଳିତ। ସଠିକ୍ ଉତ୍ତରଟି ହେଉଛି 10ଟି। 47 ନମ୍ବର ପ୍ରଶ୍ନଟି ହେଉଛି, ଘଟାନ୍ତର ଉପନ୍ୟାସ କେଉଁ ଉପନ୍ୟାସର ଅବଲମ୍ବନରେ ରଚିତ? ସଠିକ୍ ଉତ୍ତରଟି ହେଉଛି ରବର୍ଟ ଲୁଇସ୍ଙ୍କ ଷ୍ଟିଭେନସନ୍ଙ୍କ ଡକ୍ଟର ଜେକେଲ୍ ଆଣ୍ଡ ମିଷ୍ଟର ହାଇଡ୍ରେର ଅବଲମ୍ବନରେ। 48 ନମ୍ବର ପ୍ରଶ୍ନଟି ହେଉଛି, ଅଭାଗିନୀ ଉପନ୍ୟାସ କେଉଁ ଉପନ୍ୟାସର ଛାୟା ଅବଲମ୍ବନରେ ରଚନା କରାଯାଇଛି? ସଠିକ୍ ଉତ୍ତରଟି ହେଉଛି ଭିକ୍ଟୋରଙ୍କ ଲେସ୍ ମିଜରେବୁଲ୍। 49 ନମ୍ବର ପ୍ରଶ୍ନଟି ହେଉଛି, 1817 ଉପନ୍ୟାସର କେଉଁ ଉପନ୍ୟାସ ଅବଲମ୍ବନରେ ରଚନା କରାଯାଇଛି? ସଠିକ୍ ଉତ୍ତରଟି ହେଉଛି ଚାର୍ଲସ ଡିକେନ୍ସଙ୍କ A Tale of Two Cities। 50 number ପ୍ରଶ୍ନଟି ହେଉଛି, କେଉଁ ଇଂରାଜୀ ଗ୍ରନ୍ଥର ଅନୁବାଦ ହେଉଛି ଦାସତ୍ୱ ମୋଚନ ନାମରେ ରଚିତ? ସଠିକ୍ ଉତ୍ତରଟି ହେଉଛି ଅପ୍ ଫ୍ରମ୍ ସ୍ଲେଭେରୀ। ଆପଣମାନଙ୍କ ପାଇଁ ଏହି